ସକାଳୁ ସକାଳୁ ଉଠୁ ଉଠୁ ଦେଖିଲା ବେଳକୁ ଆଜି ବି ପୁଣି ବର୍ଷା। ଛାଡ଼, କ'ଣ କରିବା। ବର୍ଷା ଦିନ ତ ବର୍ଷା ହେବନି ଆଉ କ'ଣ ଖରା ମାରିବ। ମୁଁ ବି ନା କ'ଣ ଭାବି ନେଉଛି। ତେଣୁ ଏସବୁକୁ ପଛରେ ରଖି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜାହ୍ନବୀ ଲାଇଫଷ୍ଟାଇଲ୍କୁ। ଏତିକିବେଳେ ମୁଁ ଦେଖିଲି ଆମ ପିଢ଼ା ଉପରେ ଗୋଟେ କାଉଟାଏ ବସି ବୋବଉଛି। ଭାବିଲି ସେ କାହିଁ ବୋବଉଛି। ଦେଖିଲା ବେଳକୁ ସିଏ କ'ଣ ଏକା ବୋବଉଥିଲା, ତା ସାଙ୍ଗକୁ ବି ଡାକି ଆଣିଲା ତା ପାଖକୁ। ଦେଖୁନାହାନ୍ତି କେମିତି ତା ସାଙ୍ଗକୁ ତା ପାଖକୁ ଡାକି ଆଣିଲା। ସିଏ ବି ଆସି ବସିଗଲା, 2 ଜଣ ସାଙ୍ଗ ହେଇକି ବସି ବୋବେଇଲେ। ହଉ ଦେନ୍ ଛାଡ଼, ସିଏ ଯେତେବେଳେ ଆସି ଆମ ଘର ପାଖରେ ବସିଲେଣି ତାଙ୍କୁ ଖାଇବାକୁ ନଦେଲେ କ'ଣ ହେବ। ଘରକୁ ଯାଇ ରୁଟି 2-4 ଖଣ୍ଡ ଆଣି ତାଙ୍କ ଆଗରେ ପକେଇଦେଲି। ଗୋଟେ କାଉ ଆସିକିରି ନେଇକିରି, ମାନେ ତା ସାଙ୍ଗର ଆଉ ଗୋଟେ ସାଙ୍ଗ ଆସିକିରି ସେଥିରୁ ଖଣ୍ଡେ ନେଇକିରି ଖାଇକିରି ତରତର ହେଇ ପଳାଉଛି ଯେମିତି ମୁଁ ତାକୁ ମାରିଦେବି। ହଉ ଛାଡ଼, ଗୋଟାଏ ତ ଆସି କାଉଙ୍କୁ ତ ମୁଁ ଖାଇବାକୁ ଦେଉଥିଲି, କିନ୍ତୁ ଦେଖିଲା ବେଳକୁ ବଣି ଆସି ପହଞ୍ଚିଗଲା। ଆଉ ଜଣେ କ'ଣ ଖାଇବ। ବଣି ତ ଆଇଲା ତା ସାଙ୍ଗକୁ ଆଉ 2ଟା କୁଣ୍ଡାଖିଆ ଚଢ଼େଇ ଆସି ପହଞ୍ଚିଗଲେ। ହଉ ଏଇଠି 2ରୁ 3, 3ରୁ 5 ହେଇଗଲେ। ଆଉ ସେମାନେ ସମସ୍ତେ ଖାଇ ପିଇ ସାରିଲା ପରେ, ସେମାନଙ୍କୁ ଖାଇବାକୁ ରୁଟି ଦେଇ ସାରିଲା ପରେ, ମୋର ତ ବର୍ଷା ପାଗରେ କିଛି କାମ ନାହିଁ। ମୁଁ ଆସି ଟିକେ ଶୋଇପଡ଼ିଲି ଏବଂ ବସି ଫୋନ୍ କେଞ୍ଚିଲି। ଫୋନ୍ରେ ରିଲ୍ସ ଦେଖୁ ଦେଖୁ ମୋ ମୁଣ୍ଡକୁ ଗୋଟେ ଖତରନାକ ଆଇଡ଼ିଆ ଆସିଲା। ଆଜି ଗୋଟେ କାହାକୁ ମୁଁ ମର୍ଡ଼ର କରିବି। କାହାକୁ କରିବି ସେଥିପାଇଁ ଗୋଟେ ଛୁରୀ ଆଉ ଗୋଟେ କଇଁଚି ନେଇ ଚାଲି ଆସିଲି। କାହାକୁ କରିବି, ମଣିଷ ମାନେ ଆମ ଘରେ ତ କାହାକୁ ମୁଁ ମାରିପାରିବିନି। ଏଇ ବୋତଲଟା ଉପରେ ରାଗ ସୁଝାଇ ଦେବି। ଆଜି ତା ମୁଣ୍ଡରୁ ଗଣ୍ଡି ଅଲଗା କରିଦେବି। ଦେନ୍ ଛାଡ଼, କେମିତି ତାକୁ ମାରିବି। ତ କଣା ନ କଲେ ସେ ଛୁରୀ ତ ପଶିବନି। ସେଥିପାଇଁ ଗୋଟେ ଦେଶୀ ଯୁଗାଡ଼ ଲଗେଇଲି। ଡିବି ଲଗେଇକିରି ସେ ମାନେ ସେ ଯେଉଁ କଇଁଚିଟାକୁ ଟିକେ ତତେଇକିରି ତା ଦେହରେ ଟିକେ କଣା କଲି। କାରଣ କଣା ହେଇଗଲେ ବହୁତ ସହଜରେ ସେ ଛୁରୀଟା ପଶିକିରି ସେଇଟାକୁ କାଟି ହେବ ଏବଂ ତା'ର ମୁଣ୍ଡରୁ ଗଣ୍ଡି ପୁରା ଅଲଗା କରିଦେବି। ଦେନ୍ ତାକୁ ପୂରେଇ ଦେଲି, ମାନେ କଣା କରିଦେଲି। କଣା କରିସାରିଲା ପରେ ଛୁରୀଟିକୁ ନେଇ ସେ ଛୁରୀରେ ତାକୁ ଭଲସେ ପୁରା କାଟିଲି। ମାନେ ପୁରା ସେଇ ଯେଉଁ ଧାରଟା ଦେଇଛି ସେଇ ଧାରରେ ପୁରା କାଟିଲି। ଖାଲି ତ କାଟିଲେ ହେବନି, ଏଇ ବୋତଲରେ ମୁଁ କିଛି ଗୋଟେ କରିବି ବୋଲି ଭାବିଥିଲି, ସେଥିପାଇଁ ବୋତଲଟିକୁ ଆଣି କାଟିଲି। ଦେନ୍ ଖାଲି ଏମିତି ମୁଣ୍ଡରୁ ଗଣ୍ଡି ଅଲଗା କରିଦେଲେ କିଛି ହେବନି। ମାର୍କର ନେଇ ଆସିଲି। ମାର୍କର ଆଣି ସେଥିରେ କିଛି ପେଣ୍ଟ ଆଙ୍କିଲି। ମାନେ ଭାବିଲି ତା'ର କାନ 2ଟା କରିବି, ସେଥିପାଇଁ ଟିକେ ତାକୁ ଆଙ୍କି ଦେଲି। ଆଙ୍କି ସାରିଲା ପରେ ତାକୁ ସେଇ ମାନେ ଯେଉଁ ମାର୍କର ଚିହ୍ନ ଦେଇଥିଲି ସେଇ ମାର୍କର ଚିହ୍ନ ହିସାବରେ କାଟିବାକୁ ବସିଲି। ହେଲେ କ'ଣ ହେବ, ସେତିକିବେଳେ ମୋ ବୋଉ କହୁଛି, ତୋ ଦ୍ୱାରା କିଛି ହେବନି, କାହିଁ ସେଗୁଡ଼ାକ କରୁଛୁ। ବର୍ଷା ପାଗରେ ତୋର କିଛି କାମ ନାହିଁ। ବସିକି କେଉଁଠି ବୋତଲ କାଟିବୁ, କେଉଁଠି ଆଉ କ'ଣ କରିବୁ, କେଉଁଠି ବୁଲିବାକୁ ଯିବୁ, ତୋର ତ କିଛି କାମ ନାହିଁ। ମୁଁ କହିଲି, ତୁ ଜାଣିନୁ ମୁଁ ହେଉଛି ତୋ ଝୁଅ। ତୁ ଜାଣିନୁ ମୁଁ କ'ଣ କରିପାରେ। ମୁଁ ଯଦି ରାଗିଯିବି ନା, ତାହେଲେ ଦୁନିଆ ଏପଟ ସେପଟ କରିଦେବି। କିନ୍ତୁ ମୁଁ ରାଗୁନି, ମୋ ରାଗଟାକୁ ଶାନ୍ତ କରିଦେଉଛି। ଦେନ୍ ଛାଡ଼, ଏତିକି କହିଦେଲି ଯେତେବେଳେ ମୋ ବୋଉ କହିଲା, ହଁ ମୁଁ ଜାଣିଛି ତୁ ଯେଉଁ ସବୁ ଏପଟ ସେପଟ କରିଦେବୁ, ମୁଁ ପୁରା ଭଲ ଭାବେ ଜାଣିଛି। ହଉ କ'ଣ କରୁଛୁ କର। ସେ ଏତିକି କହିକିରି ପଳେଇଲା ପରେ ମୁଁ କ'ଣ କରିବି, ବସିକି ସେ ମାର୍କର ଚିହ୍ନ ଯେଉଁ ଦିଆହେଇଥିଲା ତା ଦେହରେ ବସିକି କାଟିଲି। ତାକୁ ସାଇଜ୍ କରି ତ କାଟିବାକୁ ପଡ଼ିବ, କାରଣ ମାର୍କର ଚିହ୍ନ ଅନୁସାରେ ନ କାଟିଲେ ସେ ଏପଟ ସେପଟ ହେଇଯିବ, ଭଲ ବି ଦେଖାଯିବନି, ଅବାଗିଆ ଦେଖାଯିବ। ସେଥିପାଇଁ ତାକୁ ବସିକିରି ଭଲ ସେ ପୁରା କାଟିଲି। ଗୋଟେ କାନ, ମାନେ ଗୋଟେ ସାଇଡ଼୍ର କାନ ଯେଉଁ ଆଙ୍କିଥିଲି ସେଇଟା କଟା ହେଇଯାଇଛି। ତାପରେ ଆଉ ଗୋଟେ ପଟ କାଟିବା ପାଇଁ ଏପଟ ପଟ ବୁଲେଇକି କାଟିଲି। ତାକୁ ବହୁ କଷ୍ଟରେ, ମାନେ ବହୁତ ଧୀରେ ଧୀରେ ତାକୁ ପୁରା କରିବାକୁ ପଡ଼ୁଥାଏ, କାରଣ ଟିକେ ଏକର ସେକର ହେଇଗଲେ ପୁରା କଟିଯିବ, ମୋ ଡିଜାଇନ୍ ବି ପୁରା ପଳେଇବ। ଦେନ୍ ଫ୍ରେଣ୍ଡସ୍, ମୁଁ ଏଇ ବୋତଲଟିକୁ କାଟିକିରି କ'ଣ କରୁଛି ଏବଂ କ'ଣ ଏଥିରେ କରିବି ସେଇଟା ତ ମୁଁ ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ଦେନ୍ ଆଜି ତ ଏ ବୋତଲ ଉପରେ ମୋ ରାଗ ସବୁଯାକ ସୁଝେଇବି ନା ନାହିଁ, ସବୁଯାକ ସୁଝିବାକୁ ତ ପଡ଼ିବ। ଦେନ୍ ତାକୁ ଭଲସେ ପୁରା କାଟିଲି ବସିକି, କାରଣ ଆଜି ବର୍ଷା ପାଗରେ ତ ମୋର କିଛି ବି କାମ ନାହିଁ, ଏଇ କାମ ହିଁ କରିବି ବସିକି। ତାକୁ ପୁରା ଭଲସେ ସାଇଜ୍ କରି 2ଟା କାନ କାଟିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯିବ ସେ କଟି ସାରିଲା ପରେ। ଦେଖନ୍ତୁ ଆଉ ଟିକେ ନାକରୁ ବାକି ଅଛି, ସେ ବାକି ତକ ବି ତାକୁ ପୁରା କାଟିକି ଉଡ଼େଇ ଦେବି। ଆଉ ତାକୁ ବି ରଖି କ'ଣ କରିବି, ସେଗୁଡ଼ାକ ତ ରହିଲେ କିଛି ଭଲ ବି ଲାଗିବନି। ଭଲସେ ନ କାଟିଲେ ଗୋଟେ ଭଲ ମାନେ ଆର୍ଟଟେ ବି ବାହାରିବନି। ଏ ବୋତଲରେ ତ ମାନେ ବହୁତ କିଛି ଆଙ୍କି ହେବ, ବହୁତ କିଛି ଆଙ୍କିକି ତାକୁ ବନେଇ ହେବ। ଏତିକିବେଳେ ଦେଖୁନାହାନ୍ତି ମୋ କୋକ ଆଉ ରାନୀ 2ଟା କେମିତି ଭୋକିଲେଣି। କିଏ ବୋଧେ ଆମ ଘରକୁ ଆଇଛି, ଆଉ ସେଥିପାଇଁ ଏତେ ଜୋର ଭୋକିଲେଣି। ଛାଡ଼, ସିଏ ଭୋକନ୍ତୁ, ଭୋକିଲା ଭିତରେ ମୁଁ ତ ଆପଣମାନଙ୍କ ସହିତ ଯେମିତି ହେଲେ ବି କଥା ହେବି।
ଦେନ୍ ଫାଇନାଲି ଦେଖନ୍ତୁ ମୋ ଦି ସାଇଡ଼୍ କାନ କଟା ସରିଯାଇଛି, ହେଲେ କ'ଣ ହେବ ଗୋଟେ ପଟ ବଡ଼ ହେଇଯାଇଛି। ଯେତେ ସତର୍କତା ସହକାରେ କାଟିଲେ ବି କ'ଣ ହେବ, ଗୋଟେ ପଟ ତ ବଡ଼ ହେଇଯାଇଛି, ତାକୁ ପୁଣି ସାଇଜ୍ କରିବାକୁ ପଡ଼ିବ। ବହୁତ ଆହୁରି ସେ ନିକିମା କାମ, ତାକୁ ବସି ସାଇଜ୍ କରିବା। ଦେନ୍ ମୁଁ ତ ତାକୁ ସାଇଜ୍ ସୁଇଜା ପୁରା ଭଲସେ କରିଦେଇଛି। ଦେଖନ୍ତୁ ପୁରା ସାଇଜ୍ କରି ତାକୁ ପୁରା ଯେଉଁ ଟିକେ ଟିକେ ସାଇଡ଼୍ ବଡ଼ ହେଇଯାଇଥିଲା ସେ ସାଇଡ଼୍ ଯେଉଁଗୁଡ଼ା କାଟି ଦେଇଛି। ତାକୁ କାଟି ସାରିଲା ପରେ ଫାଇନାଲି ମୋର ପୁରା ଟୋଟାଲି କମ୍ପ୍ଲିଟ୍ ହେଇଗଲା। ଦେନ୍ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି କି ଏ ବଟଲରେ ମୁଁ କ'ଣ କରିବି। ଗୋଟେ ବଟଲ ନୁହଁ, ମୁଁ ଆଉ ଗୋଟେ ବଟଲ ବି କାଟିକି ରଖିଛି, ତା ଡିଜାଇନ୍ ବି ଦେଖେଇବି କେମିତି କାଟିକି ରଖିଛି। ତାକୁ ପୁରା କାଟି ସାରିଲା ପରେ ତା ଦେହରେ ମୁଁ କ'ଣ ରଖିବି କି କ'ଣ କରିବି ସେଇଟା ପୁରା ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ନେଇ ଆସିବି ଆପଣମାନଙ୍କ ପାଖକୁ, କି ଆ ଦେହରେ ମୁଁ କ'ଣ କରିବି, କ'ଣ ରଖିବି, କି କିଛି ତା ଦେହରେ ଲଗେଇବି, କ'ଣ କରିବି ଭାବୁଛି। ଏଇଟା ତା ତଳେ ଲଗେଇବି, ନାହିଁ ଲଗେଇଲେ ଭଲ ଲାଗିବନି। ଦେନ୍ ତା ତଳେ ଗୁରା ଟିକେ ଟିକେ ହୋଲ୍ କରିଦିଏ, ହୋଲ୍ ନ କଲେ ହେବନି, କାରଣ ହୋଲ୍ଟା କରିବା ଦରକାର। ମୁଁ ତା ଦେହରେ ଯାହା ରଖିବି ସେଇଟା ହୋଲ୍ ନହେଲେ ଭଲ ଲାଗିବନି। ଦେନ୍ ଆପଣଙ୍କୁ ଯଦି ଆଜି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି ତ ସେଥିପାଇଁ ଆପଣଙ୍କର ସେଇ ଢେର ସାରା ଭଲ ପାଇବା ମୋତେ ଦେବେ ଏବଂ ଲାଇକ୍ କରିଦେବେ।